ନମସ୍କାର ବନ୍ଧୁଗଣ, 16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ କଟିଯିବ ରାସନ କାର୍ଡ଼, ମିଳିବନି ଆଉ ମାଗଣା ରାସନ। ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସୂଚନା ଅନୁସାରେ, ଏଥର ସରକାର ଜାଲିଆତି କରି ମାଗଣା ରାସନ ପାଇଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ନକଲି କାଗଜପତ୍ର ବ୍ୟବହାର କରି ମାଗଣା ରାସନ ସୁବିଧାର ଲାଭ ଉଠାଉଥିବା ବହୁ ସଂଖ୍ୟକ ଲୋକଙ୍କୁ ଧରିଛନ୍ତି। ବର୍ତ୍ତମାନ ସରକାର ଏପରି ଲୋକଙ୍କୁ କାର୍ଡ଼ ବାତିଲ କରିବାକୁ ଯାଉଛନ୍ତି। ଏହା ଉଲ୍ଲେଖନୀୟ ଯେ, ବର୍ତ୍ତମାନ ଉତ୍ତରପ୍ରଦେଶର 3.62 କୋଟି ରାସନ କାର୍ଡ଼ ବଣ୍ଟା ହୋଇଛି, ଯାହା 14.68 କୋଟି ଲୋକଙ୍କ ପ୍ରତିନିଧିତ୍ୱ କରେ। ଫଳସ୍ୱରୂପ ଯୋଗୀ ସରକାର ପ୍ରାୟ 16.67 ଲକ୍ଷ ରାସନ କାର୍ଡ଼ ବାତିଲ କରିବାକୁ ଯାଉଛନ୍ତି। ଏହି ଲୋକଙ୍କ କାଗଜପତ୍ର ନକଲି ବୋଲି ଜଣାପଡ଼ୁଛି। ତେଣୁ ଆସନ୍ତୁ ଜାଣିବା ଯେ ଆପଣଙ୍କ ନାମ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ କି? ସରକାର ରାସନ କାର୍ଡ଼ରେ ଅନିୟମିତତାର ପର୍ଦ୍ଦାଫାଶ କରିବା ପାଇଁ ଆୟକର ବିଭାଗ, ପରିବହନ ବିଭାଗ, ଜିଏସଟି ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଭଳି ଅନେକ ବିଭାଗର ତଥ୍ୟ ସହିତ ରାସନ କାର୍ଡ଼ ତଥ୍ୟର କ୍ରସ୍ ଚେକ୍ କରିଥିଲେ। ଏହି ପ୍ରକ୍ରିୟା ସମୟରେ ଏହା ଜଣାପଡ଼ିଥିଲା ଯେ, ରାସନ କାର୍ଡ଼ ପ୍ରଦାନ କରିଥିବା ଲୋକଙ୍କ ମଧ୍ୟରୁ 9,96,643 ଜଣ ଆୟକର ଦାତା ଥିଲେ। ଏହା ସରକାରଙ୍କ ଦୃଷ୍ଟିକୁ ଆଣିଥିଲା, ଯେଉଁମାନେ ଜାଲ ରାସନ କାର୍ଡ଼ ହାସଲ କରି ଏହି ସୁବିଧାର ଅପବ୍ୟବହାର କରିବାକୁ ଚେଷ୍ଟା କରିଥିଲେ। ସରକାର ତଥ୍ୟ ବିଶ୍ଳେଷଣ କରିବା ସମୟରେ 6500ରୁ ଅଧିକ ବ୍ୟକ୍ତିଙ୍କୁ ପାଇଲେ, ଯାହା ଯାଙ୍କ ଫର୍ମ ଗୁଡ଼ିକ ବାର୍ଷିକ କାରବାର 25 ଲକ୍ଷରୁ ଅଧିକ ଥିଲା। ଏହା ବ୍ୟତୀତ 4.74 ଲକ୍ଷ ବ୍ୟକ୍ତିଙ୍କର କାର୍ ଥିଲା। 5 ଏକରରୁ ଅଧିକ ଜମି ଥିବା 1,89,701 ଜଣ ଜଣ ଚାଷୀଙ୍କୁ ମଧ୍ୟ ଏହି ଚାଷୀ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏବେ ସରକାର ଏହି ଅଯୋଗ୍ୟ ହିତାଧିକାରୀଙ୍କ ଉପରେ କଠୋର ହୋଇଛନ୍ତି ଏବଂ ଏପରି ଠକ ବ୍ୟକ୍ତିଙ୍କ ନାମ ଖୁବ୍ ଶୀଘ୍ର ରାସନ କାର୍ଡ଼ ତାଲିକାରୁ ହଟାଇ ଦିଆଯିବ ବୋଲି ସେ କହିଛନ୍ତି। ଭାରତ ସରକାରଙ୍କ ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ, ଦାରିଦ୍ର୍ୟ ସୀମାରେଖା ତଳେ ପରିବାରଗୁଡ଼ିକୁ ଅନ୍ତ୍ୟୋଦୟ ରାସନ କାର୍ଡ଼ ପ୍ରଦାନ କରାଯାଏ। ଏହା ବ୍ୟତୀତ ପରିବାର ରାସନ କାର୍ଡ଼ଗୁଡ଼ିକ କେବଳ ସେହି ବ୍ୟକ୍ତିମାନଙ୍କ ପାଇଁ ଯୋଗ୍ୟ, ଯେଉଁମାନେ ସହରାଞ୍ଚଳରେ ବାର୍ଷିକ 3 ଲକ୍ଷରୁ କମ୍ ଏବଂ ଗ୍ରାମାଞ୍ଚଳରେ ବାର୍ଷିକ 2 ଲକ୍ଷରୁ କମ୍ ଆୟ କରନ୍ତି। ଏଇଭଳି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।